ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଆଜି ଥିଲା ମୋ ପରିବାର ସହ ଗୋଟେ ଛୋଟ ବଣଭୋଜି। ବଣଭୋଜି ତ ନୁହଁ, ଆମ ବାରିପଟ ଖଳାରେ ଏକ ଛୋଟ ଭୋଜିର ଆୟୋଜନ କରିଥିଲୁ। ଏଠି ସମସ୍ତେ ବହୁତ ଖୁସିରେ ରୋଷେଇ କରୁଥିଲେ। ଏଠି କେହି ଜଣେ ରୋଷେଇଆ ନଥିଲେ, ଏଠି ସମସ୍ତେ ଲାଗି ପଡ଼ିଥିଲେ। କିଏ ଲୁଣ ପକାଉଥିଲା ତ କିଏ ଟମାଟୋ ପକାଉଥିଲା। ଏଠି ସମସ୍ତେ ରାୟ ବି ଦେଉଥିଲେ, ଏମିତି କର, ସେମିତି କର। ତ କିଏ ଆଳୁ ପକାଉଥିଲା ତ ଆଉ କିଏ ମାଛ ବି ପକାଉଥିଲେ, କିଏ ପାଣି ବି ଢାଳୁଥିଲେ। ଏମିତି ଚାଲିଥିଲା ଆମର ରୋଷେଇ। ବହୁତ ମଜାମସ୍ତି ଚାଲିଥିଲା। ତାପରେ ଏସବୁ ବହୁତ ଦିନ ପରେ ଗୋଟେ ଜାଗାରେ ଆମେ ଏକାଠି ହେଇ ଏକତ୍ରିତ ହେଇଥିଲୁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏହାର କାରଣ ହେଉଛନ୍ତି ମୋ ବାପା, କାହିଁକି ନା ଏଇ କିଛି ଦିନ ହେଲା ତାଙ୍କର ଦେହ ବହୁତ ଅସୁସ୍ଥ ରହୁଛି। ସେ ତ କିଛି କହିପାରୁନାହାନ୍ତି, ହେଲେ ତାଙ୍କ ଖୁସି ପାଇଁ ଆମେ ସମସ୍ତେ ମିଶିକି ଏଇ ଭୋଜିର ଆୟୋଜନ କରିଥିଲୁ, ତାଙ୍କ ମୁହଁର ଟିକେ ହସ ଆଣିବା ପାଇଁ। ଆଉ ସିଏ ବି ଆଜି ବହୁତ ଖୁସି ଥିଲେ। ଆମେ ସମସ୍ତେ ଭୋଜି ଖାଇଥିଲୁ। ତାପରେ କିଛି ଖୁସିର ମୁହୂର୍ତ୍ତକୁ ସାଉଁଟିବା ପାଇଁ ସବୁ ପରିବାର ମିଶି ଫଟୋ ବି ଉଠେଇଥିଲୁ। ସମସ୍ତଙ୍କ ସହ ଆଜି ଏକାଠି ହେଇ ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଆଜି ଖୁସି, ଆଉ ମୋ ବାପା ସବୁଠୁ ବେଶୀ ଖୁସି। ରହିଲି, ଜୟ ଜଗନ୍ନାଥ।